समस्त को मोर आर्जे ब्लॉग को आउ जस्ट उठिली उठिक दांत घसिक मुँह धोईकी एवं आसली ब्लॉग स्टार्ट कली। आज आप देखते आज पाग कौन कर माने इतने जोर खरा आज बहुत जोर खरा मुझे पुणी जी कोचिंग टेस्ट अच्छी आज तो संडे मुझे जानी आज कोचिंग करी टेस्ट अच्छी तो जी 10 सर 10 आस सारा तब जी हेयर कट कर हेयर कट करी आसवि हम देखा कौन आगू जाऊँगी गाइस मैं जाऊँ मोर लेट होगा मत 8टा 8:30 कि 8:23 हम भर देखनी एत तो एवं मुझे गाड़ी में बस आप सहित कथा हो कोचिंग आप देखिए गोटे सेपट गोटे घर गोटे कुकुर अच्छी ए तेजे कौन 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 कर गाइस मुझे बाहर कोचिंग जाऊँ ऑटो एना वेट करा पड़ो केते समय ऑटो पे एना वेट करा पड़ो अपेक्षा करा पड़ो पूरा ऑटो मिस होगा ऑटो मिस होगा एटा दही बड़ा दुकान बिक्री कर भावुथे जे मुझे कौन कर मैंने भुवनेश्वर एरिया कौन कर तो मामू घर थी गाइस मेरे मामू पलि आई भुवनेश्वर बहुत दिन है पलि बस ब्लॉगटा करनी एक अंकल वहाँ पे पीछे आ रहे जो बोतल पकड़ के ये बादाम बेचते हैं। हाँ तुम जो दस आप कथा हो अध गए पड़ेगा एवं मो मामू घर पलि आई कहीं मो 12th क्लास है ना आउ तो मामू घर जाइबनी आर वर्ष को जी आर वर्ष जेमी जी पक्का आर वर्ष को जी आर वर्ष आम जो हुए जो होली होली जो दोल पूर्णिमा को कहती ସେଇଟା हुए ठाकुर बाहर सी जी बहुत मजा आसो आर बस आर वर्ष को अपेक्षा गाड़ी टिके ऑटो मिस हो जाए आप कथा ऑटो बस कथा यही गाड़ी की देखिकी ये फॉर्च्यूनर गाड़ी की देखी मत लगे जमी राजकुमार गाड़ी लगे भाई को गाड़ी लगे बहुत बड़ा था यदि भी मोर वीडियो देखते राज भाई प्लीज आप बहुत बड़ा था एवं मुझे कौटी ना रसुलगढ़ अच्छी मुझे रसुलगढ़ रू सीधा जी बम्बे खाले मोर कोचिंग अच्छी फिर जाकि आपको कॉल कर लेट हो 9टा बाजू 9टा पुणी स्टार्ट हम एग्जाम बम्बे खाई बम्बे खाई फ्रिज भाई बम्बे खाई मैंने फ्रिज आगे केतना ने 10 टा कोचिंग अच्छे लेक्सिकन सी डी एस आस आस बढ़िया आउ भल भी बुझा गाड़ी लेट होगा यूट्यूब यूट्यूब काटिदे आउ किसी कहूँ काटे
ना ଗୋଟେ ସ୍କାମ୍ ହେଇଗଲା ମାନେ ଯାଇଥିଲି ଭିତରକୁ ସାର୍ କହିଲି ସାର୍ ଆଉ ମୋତେ କୋଶ୍ଚିନ୍ ପେପର୍ ଦେଉନାହାନ୍ତି ମୁଁ ଏକ୍ଜାମ୍ କରିବି ଟେଷ୍ଟ ଦେବି ତାପରେ ଜାଣିଲି ଯେ ସାର୍ କହିଲେ ନାଇଁ ତୁମର ଟେଷ୍ଟ ମୋତେ ମେସେଜ୍ ଆସିଛି ମେସେଜ୍ ଚେକ୍ କଲାବେଳକୁ ସେ ସାର୍ କାଟି ଦେଇଛନ୍ତି ମାନେ ମୋର ଆଜି ଟେଷ୍ଟ ନାହିଁ ମାନେ ସିଲାବସ୍ ତୁମେ ସାର୍ ଦେଇନାହାନ୍ତି ସାର୍ ଅଛନ୍ତି ସାର୍ ଯାଇଛନ୍ତି ହାଇଦ୍ରାବାଦ ଆଜି ସିଲାବସ୍ କିଛି ବନେଇଲେନି ଆଉ ମଝିରେ ବହୁତ ବଡ଼ ସ୍କାମ୍ ହେଲା ବେକାର ଖାଲି ବହୁତ କଷ୍ଟ କରି ଆଇଲି ଆଉ କିଛି ନା ଏମିତିରେ ଭଲ ହେଲା କାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଯିବି ଟିକେ V2 ଯିବାର ଅଛି ଆମ ରସୁଲର ଯେଉଁ V2 ଅଛି ମାର୍କେଟରେ ଯିବାର ଅଛି ସେଠି ଯାଇକିରି ମୋତେ ଡ୍ରେସ୍ ନେବାର ଅଛି କାହିଁକିନା କାଲି ମୋର କାରଣ କାଲି ପିନ୍ଧିବି ନା ଭାବିରେ ଥଣ୍ଡା ପିଇ ଦିଅନ୍ତୁ ଖାଏ ଚାଲି ଚାଲିକି ଯିବି ନା ମାନେ ଚାଲି ଚାଲି ଯିବି କାରଣ ଚାଲି ଚାଲି ଆପଣଙ୍କ ଦେଖା ହେଇଛି ଭାବୁଛି ଆଉ ଅଟୋ ଯିବି ମ୍ୟାମ୍ ସବୁବେଳେ ଯେତେବେଳେ ଟ୍ୟୁସନ୍ ଶିଖିବେ ଏମିତି ଚାଲି ଚାଲିକି ଯାଏ ସବୁବେଳେ ଖାଲି ଆପଣଙ୍କ ପାଇଁ ଖାଲି ଥରେ ଚାଲି ଚାଲିକି ଯାଉଛି ବ୍ଲଗ୍ ପାଇଁ ଯାଉଛି ଲୋକମାନେ ଯାଇଥିଲି କଥା କହୁଛି ଆଉ ଲୋକମାନେ ଖାଲି ଅନଉଛନ୍ତି ଖାଲି ମୋତେ ମାନେ ମୁଁ କ'ଣ କରୁଛି କ'ଣ ନାହିଁ ଖାଲି ମୋତେ ଅନେଇଲେ ବି ମୋ ସାଙ୍ଗେ ମୋତେ ବ୍ଲଗ୍ କରିବାର ଅଛି ପ୍ଲିଜ୍ ଆପଣ ସତର୍କ ରହିବେ ଭିଡ଼ିଓ କାହିଁ କାଟିଲେ ଜାଣିଲେ କାହିଁକିନା ଏବେ ଗୋଟେ ଦୁଇଟା ବାଇକ୍ ଗଲା ଆସିକି ପାଖରେ ଠିଆ ହେଇଗଲି ମୁଁ ଡରିଗଲି ମୁଁ ଦେଖିଲା ସେ ବାଇକ୍ ଗଲେ ଦୋକାନକୁ ଯାଉଥିଲା ତଥାପି ବହୁତ ଡର ମାନେ ଏବେ ଭୁବନେଶ୍ୱର ମାନେ ଗୋଟେ ଇଏ ହେଇଗଲାଣି ମାନେ ସବୁ ପିଲା ଚୋରି ମାନେ ସବୁ ମାନେ ଭର୍ତ୍ତି ହେଇଯାଇଛନ୍ତି ଭୁବନେଶ୍ୱରରେ କ'ଣ ପାଇଁ ପିଲା ଚୋରି କାହିଁ କରୁଛନ୍ତି ସେଇ କଥା ମୁଁ ଭାବୁଛି ପିଲା ଚୋରି କରି ତୁମେ କ'ଣଟା ଲାଭ ପାଉଛ ଭଗବାନ ଛୁଆ ଦେଉଛନ୍ତି ଛୁଆ ଆଗକୁ କରିଲେ ଇଏ ହେବ କିନ୍ତୁ ତୁମେ ଯେ ଛୁଆ ଚୋରି କରି ତାକୁ ମାରୁଛ ତା ଇଏ ସବୁ ବାହାର କରୁଛ ତାକୁ ମାରୁଛ ଗୋଟେ ଏମିତି କାହିଁ କରୁଛ ତୁମେ ବହୁତ ଖରାପ ଏମିତି କରିବା ହାତ କାଟିକି ଇଏ କିଣିବାକୁ ପଡ଼ିବ ଏବେ ମୁଁ ଯାଉଛି ଚାଲି ଚାଲି ହେଲା ବମ୍ବିକା ବ୍ରିଜ୍ ବାସ୍ ଆପଣଙ୍କର କଥା ହେଇଗଲେ ମୋତେ କିଛି ଲାଗୁନି ଏତେ କିଛି ଖରା ଲାଗୁନି କିଛି ଗରମ ବି ଲାଗୁନି ହେଲେ ଆପଣଙ୍କୁ କଥା ହେଇଗଲେ ଯାଉଛି ନହେଲେ ମୋତେ ବହୁତ କଷ୍ଟ ଲାଗେ ମୁଁ 18 ବର୍ଷ ପଳାଏ ବାସ୍ ଆପଣଙ୍କ ପାଇଁ ମୁଁ ହେଲେ ଆପଣଙ୍କ ଇଏ ପାଇଁ ମୁଁ ଯାଉଛି ଆଗେ ଗୋଟେ ମାଆଙ୍କର ମନ୍ଦିର ଅଛି ଯେତେବେଳେ ବି ରାତିରେ ଛୁଟି ହୁଏ ଛୁଟି ହେଲା ପରେ ମାନେ କୋଚିଂରେ ଛୁଟି ହୁଏ ଛୁଟି ହେଇସାରିଲା ପରେ ମୁଁ ଯେତେବେଳେ ବି ଆସେ ଏଇଠି ମାଆଙ୍କୁ ମୁଣ୍ଡିଆ ମାରିକି ସବୁବେଳେ ଯାଏ ଯେତେବେଳେ ହବ ଯିବି ନହେଲେ ନାହିଁ କିନ୍ତୁ ସବୁବେଳେ ମୁଁ କରିକି ଯାଏ ବାସ୍ ଆମେ ଦେଖିବା ତ ମନ୍ଦିର ରାଧାକୃଷ୍ଣ ଅଛନ୍ତି ଆଉ ରାମ ଲକ୍ଷ୍ମଣ ସୀତା ଆଉ ଏଠି ମା ଅଛି ଆପଣ ଦେଖିଲେ ମୁଁ ଆଉ ଯେଉଁମାନେ ବି ମୋ ମାମୁଁ ଘରକୁ ମିସ୍ କରୁଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ ମୋ ମାମୁଁ ଘର କିଏ ମିସ୍ ଥିଲା ମୋ ମାମୁଁ ଘର ଯିଏ ଭିଡ଼ିଓ ଦେଖିଦେବେ ମାମୁଁ ଘର ଭିଡ଼ିଓ ବି ଆପଣ ଯିଏ ଦେଖିଦେବେ କମେଣ୍ଟରେ କହିବେ ମୋ ମାମୁଁ ଘର କେମିତି ଲାଗିଲା ସତ କଥା କହିବି ସତ କଥା କହିବାକୁ ଗଲେ ମୋ ଗାଁ ଠାରୁ ମୋ ମାମୁଁ ଘର ମୋତେ ବହୁତ ଭଲ ଲାଗେ ବହୁତ ମୋ ମାମୁଁ ବହୁତ ଭଲ ପାଇବା ଦେଇଛନ୍ତି ମାନେ ଏତେ ଭଲ
ଭଲ ସମ୍ପର୍କ ତାଙ୍କର ମାନେ ଛାଡ଼ କହିପାରିବି ନା। ମୋ ମାଇଁ ଗୋଟେ ଅଛନ୍ତି, ମୋ ମାଇଁ ବହୁତ ଭଲ, ମୋ ମାଇଁ ମୋ ମାମୁଁ ବହୁତ ଭଲ। ମୋର ଭାରି ସ୍ୱପ୍ନ ଥିଲା ସେଇଠି ଜନ୍ମ ହେଇଥାନ୍ତି କି। ଛାଡ଼ ଭଗବାନ ତା ଭାଗ୍ୟରେ ଲେଖିଛନ୍ତି ସେ ଭାଗ୍ୟରେ। ଭାଇ ହସ୍ପିଟାଲ ହେଇକି କରୁଛି, ନହେଲେ ଆଗେ ଏକ୍ସପ୍ଲେନର୍ ଅଛି, ଏକ୍ସପ୍ଲେନର୍ଟା ଦେଖିବେ ତାପରେ ବନ୍ଦ କରିଦିଅନ୍ତୁ। V2 ହେଲେ ତାପରେ ଯାଇକିରି ଭିଡ଼ିଓଟା ଅଫ୍ କରିବି। V2 ହେଲେ ଭିଡ଼ିଓଟା ଷ୍ଟାର୍ଟ କରିବି। ସରି ଭାଇ ପ୍ଲିଜ୍ କମେଣ୍ଟ କରିବେ ମାମୁଁ ଘର କାହାକୁ ଭଲ ଲାଗିଲା। କ'ଣ କାମ ଚାଲିଛି, କ'ଣ କାମ କରୁଛନ୍ତି ତଳେ। ଗାଇସ୍ ଆଉ ଆପଣମାନେ ଦେଖେଇବି ଏକ୍ସପ୍ଲାନେଟ୍ ଦେଖେଇବି। ଏବେ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ, ଆଉ ବନ୍ଦ ହେବନା ଭିଡ଼ିଓ। ଏଇଠୁ ହେଉଛି ପୁରା ଏକ୍ସପ୍ଲାନେଟ୍ରୁ ପୁରା ଭିଡ଼ିଓ ଚାଲିବ। ବାସ୍ ଦେଖନ୍ତୁ। गाइस एक्सप्लेनेट आसीगला देखिपे। देखिपे ଆପଣ ସବୁ କିଛି ପାଇପାରିବେ, ମାନେ ପରିବାରକୁ ଡ୍ରେସ୍ ବଟ୍ ଅସୁବିଧା ପାଖାପାଖି ହେଇଗଲାଣି। ଖରାରେ ପୁରା ମୋବାଇଲ ତାତି ଯାଉଛି, ମୁଁ ତାତି ଯାଉଛି ଆଉ ମୋବାଇଲ କୋଉଠି ତାତି ଯାଉଛି। ଖାସ୍ ଆପଣଙ୍କ ପାଇଁ ଏତେ ବାଟ ଚାଲିକି ଆସିଛି ଖରା ଖାସ୍ ଭିଡ଼ିଓ ପାଇଁ। ଲକ୍ଷ୍ମୀଗଡ଼ ବ୍ରିଜ୍ର ପାଖାପାଖି ହେଇଗଲିଣି। ଏବେ ମୁଁ ଯାଉଛି ରୋଡ଼କୁ ଆସିବି ଆଉ
ଖସିବ ଆଉ କିଛି ନାହିଁ କାଗଜ କାମ ଥାନ୍ତା ନା ଖାଲି ଖସିବ ଖାଲି ଖସିବା ଯାଉଛି କାମ କରିବା ଯାଉଛି କ୍ରସ୍ ହେଇଛି ଭାବୁଛି ବସ ଆଗରେ ଭିଟ ଅଛି ସେଥିପାଇଁ ବସ ଏବେ କଣ୍ଟିନ୍ୟୁ ଚାଲିବ ତାପରେ ଜୁଲାଇ ପୂର୍ବରୁ ବହୁତ ବ୍ୟବସ୍ଥା ଆମେ ଯଦି ହେବ ଆମେ ପୁରୀ ଯିବାର ପୁରୀ ଯିବୁ ତାହେଲେ ବ୍ଲଗ୍ ଧରିକି ଆପଣଙ୍କୁ ଦେଖେଇବୁ ପୁରୀ ଯାଇ ଗୋଟେ ପୋଲିସ ଅଙ୍କଲ ଠିଆ ହେଇଥିଲେ ମୋତେ ଭିତରେ ଠିଆ ହେଇଥିଲେ ମୋତେ ମୁଁ ଭିଡ଼ିଓ କରୁଛି ମୋତେ ପଚାରିଲେ ମୁଁ ଭିଡ଼ିଓ କ'ଣ କରି ଡର ମାରିଲା କ'ଣ ପାଇଁ ଆଇଲେ କ'ଣ ପାଇଁ ଆଇଲେ ପଚାରିଲେ କ'ଣ ଏଇ ବ୍ଲଗ୍ କରୁ ତାପରେ କହିଲେ ଯାଇଥିଲେ ମୁଁ କୋଚିଂ ଯାଇଥିଲି ଆଉ ଭଲ ଲାଗେ ମୁଁ କହୁଛି ହର ପଚାରିଲେ ଯେ ତୁମ ବ୍ଲଗ୍ ନାଁ କ'ଣ ବ୍ଲଗ୍ ନା କହୁଛି ଦେଖିବ ସବସ୍କ୍ରାଇବ୍ କଲେ ଭଲ ବ୍ଲଗ୍ ହେଉଛି ଆଉ ନମସ୍କାର କରି ମୁଁ ପଳେଇ ତାପରେ କରି ତୁମେ ବ୍ଲଗ୍ଟା ଟିକେ ଗାଡ଼ିଟା ଆଜି ରୋଡ଼ଟା ଲକ୍ କରିଦିଅ ତାପରେ ବ୍ଲଗ୍ କର କିଛି ନାହିଁ ହଉ କରିଦେବି ତଥାପି ଭିଡ଼ିଓ ମୁଁ ସବୁ ବନ୍ଦ କରିନେଇଥିଲି ସେମିତି ଖୋଲି ବ୍ଲଗ୍ ତାପରେ ଭିଡ଼ିଓ ଦେଖିବ ତା ଆଗରେ ସିଟ୍ ରହିଲା ଟିକେ ବନ୍ଦ କରୁଛି ମାମାଙ୍କୁ କଲ୍ କରି ପଚାରି ଦିଏ ଆଉ କ'ଣ ନେବି କି ନାହିଁ ପଚାରି ଦେଇକି ତୁ ବ୍ଲଗ୍ ଷ୍ଟାର୍ଟ କରୁଛି କଥା ହେବେ ବ୍ୟାଗ୍ଟା ରଖିଯିବ ବ୍ୟାଗ୍ କେଉଁ ରଖିବେ ହଁ अरे ऊपर क्या नहीं क्या सुने खोली हो आई लगी इतने पास आउट नहीं टाइम दियो ना खोल लो गंजी नेबी ना सार्ट नेबी मोटे फुल सार्ट ना मत हाफ सार्ट भल है आउ बेसी करी मत गंजी बेसी भल है सार्ट खोजे जीन पैंट नेबी जीपी सेठी जाकि से सार्टा देखिए आगर थब हाँ पाइगली सब फुल सार्ट हाफ सार्ट ना अच्छे अच्छे देखिए तो बढ़िया बढ़िया सार्ट पूरा नेबी भावुँ गाइस सार्टा मुझे बाछी दिए बाछी तापर
ଆପଣଙ୍କୁ ଜଣେଇବି କ'ଣ ନେଲି କ'ଣ ନାହିଁ, ଯାଇ ଘରେ ଯାଇକି ଦେଖେଇବି ଆପଣ। ଏତେ ସମୟ ପରେ ଗୋଟେ ସାର୍ଟ ଗୋଟେ ଭଲ ଲାଗିଲା, ଦେଖନ୍ତୁ ଭଲ ହେଇଛି ନା, ମୋତେ ଭଲ ଲାଗିଲା ବହୁତ। ଆଉ ଗୋଟେ ଭଲ ଲାଗୁଥିଲା ଏଇ ସାର୍ଟଟା, ଦେଖ ଏଇ ସାର୍ଟଟା ଏଇଟା ଏଇଟା ବହୁତ ଭଲ ଲାଗୁଥିଲା ମୋତେ। ଦୁଇଟା ଭାବୁଥିଲି ଦୁଇଟା ନେଇଥାନ୍ତି କିନ୍ତୁ 600 ଟଙ୍କା ମୋତେ 500 ଟଙ୍କା ଦେଇଥିଲା। ଆଉ ଯାଉଛି ପରେ ଆସିକି ଏଇଟା ନେଇଯିବି ଆଉ। ଏବେ ଯାଉଛି କାମ କରିବି, ଏଇଟା ଯିବି ଘର। ଏ ନିଅ କେତେ ଟଙ୍କା? 300 ନିଅନ୍ତୁ। କ'ଣ କହିଲେ? ମୋବାଇଲ୍ ନମ୍ବର 9682855576। ନେଇଗଲି ଯିବେ ପଚାରିଦେଲି ବ୍ୟାଗ୍ ଆଣି ମାନେ ଆପଣ ଦେଖୁଛନ୍ତି ବ୍ୟାଗ୍ ଆଣି ବାସ୍ ଯିବାକୁ ଚାହୁଁଥିଲି, ମାନେ ସତରେ ଯଦି ମୁଁ ପଳେଇଥାନ୍ତି ଏଇନା ମୋର ସବୁ ପଳେଇଥାନ୍ତା, ମୋ ପଇସା ପଳେଇଥାନ୍ତା, ଆଉ ମୋ ଡ୍ରେସ୍ ଆଣିନି ଛାଡ଼ିନଥାନ୍ତେ। ସେ ଗୋଟେ ପଛୁଆ ଡାକିଲେ, କହିଲେ ଭାଇ ଆଉ ଡ୍ରିଲ୍ ନେବେନି, ପଇସା ନେବେନି। କହିଲି ଦେଖିବା ମୁଁ ଡେଲି 500 ପଇସାରେ ଆଣିଲି ଭାଇ, କ'ଣ କରିବି? ଗଲି ତାପରେ ବିଲ୍ ଆଣିଲି, ପଇସା ଆଣିଲି, ତାପରେ ବ୍ୟାଗ୍ ନେଲି, ଏବେ ମୁଁ ଯାଉଛି ବସ୍ ଷ୍ଟପ୍ ଅଟୋରେ ମୁଁ ଯିବି। ଅଟୋ ବହୁତ ପଇସା ମୋ ବସ୍ରେ ଗଲେ ଆହୁରି ଭଲ, କ'ଣ ପଇସାରେ ପଳେଇ 5 ଟଙ୍କା 10 ଟଙ୍କା ପଳେଇ। ବସ୍ ଖାଇଲେ ବି ନହେଲେ ବି ମାନେ ମୁଁ ସବୁବେଳେ ମୋ ବସ୍ରେ ଅଟୋ ଭିତରେ ଅଟୋବାଲା କୋଡ଼ିଏ ସେଦିନ ମୋତେ 30 ଟଙ୍କା ନେଇଗଲା। ଆଉ ମାନେ ସରିଲା ସେତେବେଳକୁ ଘଟଣାଟା ପହଞ୍ଚି କହୁଛି ଭାଇ ଆଉ କାହିଁକି 30 ଟଙ୍କା କାହିଁକି ହେବ, ତ ମୁଁ ତ ଭୁବନେଶ୍ୱର ଯାଉଛି ରସୁଲଗଡ଼ ଭୁବନେଶ୍ୱର, ତମେ 30 ଟଙ୍କାରେ କାହିଁକି କହୁଛ? ସେ ନା 30 ଟଙ୍କା ଦେବ ଯଦି ଦିଅ, ନହେଲେ ନାହିଁ ପଳାଅ। ବାଧ୍ୟ ହେଇ ଦେବାକୁ ପଡ଼ିଲା। କଷ୍ଟ ଇଏ କିଛି କହିପାରିବି ନା। ଯାଇ ଯଦି ହେବ ସୋମବାର ନହେଲେ ମଙ୍ଗଳବାର ଯେତେବେଳେ ରାଜନଗର ଘରକୁ ମୁଁ ଯାଇପାରେ, ରାଜନଗରକୁ ଆପଣ ଦେଖିବେ ଆଉ ଯଦି ହେବ ମୁଁ ଯାଇପାରେ, ନହେଲେ ନ ଯାଇପାରେ ସୋମବାର ନହେଲେ ମଙ୍ଗଳବାର। ଯଦି ରାଜୁ କହିଛି ଆପଣଙ୍କ ବସ୍ ପାଇଁ ଅପେକ୍ଷା ହେଉଛି, ମୁଁ ବସ୍ 10ଟାରେ ପହଞ୍ଚି ଘଣ୍ଟେ ପରେ ବ୍ଲକ୍ କରିକି ଆପଣଙ୍କୁ ଜଣେଇବି କ'ଣ ହେଲା। ଏବେ ଜଷ୍ଟ ପହଞ୍ଚିଲି, ଯାଉଛି ମୋ ଘରକୁ।
ଦେଖନ୍ତୁ ଗୋଟେ ଇଣ୍ଡିଆ ତିରଙ୍ଗା ଆପଣ ଦେଖିପାରୁଥିବେ। ବୋଲବମ୍ ଯାଉଛନ୍ତି ବୋଧେ କୁଆଡ଼େ ପୁରା ବାହାରୁ ଆଇଛନ୍ତି ଲାଗୁଛି ଆମ ଓଡ଼ିଶା ବାହାରୁ। ଆମ ଓଡ଼ିଶା ବାହାରୁ ଆଇଛନ୍ତି ଲାଗୁଛି। ଏଇପାଇଁ ତ ତିରଙ୍ଗା ଦୁଇଟା ତିରଙ୍ଗା ଦେଇଛି। ବୋଲବମ୍ ପାଖେଇ ଆଇଲାଣି ନା। ଆର ବର୍ଷକୁ ତ ବୋଲବମ୍ ହବ, ଆର ବର୍ଷ ତ ଆର ବର୍ଷ। ତାହେଲେ ଆପଣଙ୍କ ଭାଇ ବି ଆର ବର୍ଷକୁ ତା ଆର ବର୍ଷକୁ ତ ଯଦି ମାନେ ଶିବଙ୍କ ଯେଉଁ ବୋଲବମ୍ ହୁଏ ଯଦି ହବ, ତାହେଲେ ଆର ବର୍ଷ କି ତା ଆର ବର୍ଷ ମୁଁ ବି କରିବି। 2025ରେ କରିଥିଲି, ଏବେ 26ରେ ବି କରିବି ବୋଲବମ୍। କି ଖରା, ଏ ଖରା ଲୋକ ମରିଯିବେ। ଆମେ ତ ଘରେ ରହିଯାଉଛୁ, ଆମକୁ କିଛି ଜଣାପଡ଼ୁନି ଏତେ। ବାହାରେ ଯେ ଲୋକ କାମ କରୁଥିବେ ତାଙ୍କୁ କେମିତି ଲାଗୁଥିବ ସେଟା ମୁଁ ଭାବୁଛି। ଆପଣ ଯେଉଁ ବମ୍ବେ ଖରା ଦେଖିଲେ, ଯେଉଁ ଲୋକ ଯେଉଁ କାମ କରୁଥିଲେ ତାଙ୍କୁ କେମିତି ଲାଗୁଥିବ କହିଲେ ଖରାରେ। ତ ଆମେ ଏତେ ଖରା ଆମେ ଏମିତି କରୁ। ଜମା ସହିହଉନି ଖରା। କେବେ ଯିବ ଯେଉଁଦିନ ଶୀତ ଦିନ ଆସେ ସେଟା ଭାବୁ ଖରା କେବେ ଆସିବ। ଏବେ ଖରା ହେଲା ଭାବୁଛି ଆମେ ଶୀତ ଦିନ ଆଉ ବର୍ଷା କେବେ ଆସିବ। ଏବେ ଆସିଗଲି ଘରକୁ, ଏବେ ଯିବି ମୁଁ ହେୟାର କଟ୍ କରିବାକୁ। ଛୁଟି ବହୁତ ଭଲ ଲାଗେ ହେୟାର କଟ୍ କରିବା। ଦେଖିବାକୁ ତେଜି ଆସୁ ଆସୁ ଅନେଇଲାଣି ମୋତେ। ହାଏ ତେଜି, ଭୋକିବୁ? ହାଁ କ'ଣ? ହଉ ଯାଉଛି, ବାଏ ବାଏ। ଘରେ ପହଞ୍ଚିଲି, ଘରେ ଯାଇକି ବ୍ଲଗ୍ଟା ବନ୍ଦ କରିଦେବି। ଯେତେବେଳେ ଯିବି ହେୟାର କଟ୍ କରିବାକୁ ଆପଣଙ୍କୁ କହିବି। ରଖୁଛି ଭାଇ। ତାପରେ ଯିବି ହେୟାର କଟ୍ କରିବା ପାଇଁ। ଏକଲା କାହିଁ ଯିବି, ଆଉ ସାଙ୍ଗରାକୁ ନେଇକି ଯିବି। ଆଉ ମୁଁ ଯାଉଛି, ସାଙ୍ଗକୁ କଲ୍ କରିଥିଲି ସେ ଆସୁଥାଏ। ଡାକିଥିଲି ଠିଆ ହେଇଛି। ଭାଇ ଦେଖିବ ତମ ସାଙ୍ଗ ଖାଇ କରିଦ। ଏବେ ଆମେ ଯାଉଛି ହେୟାର କଟ୍ କରିବା। ଯେ କରିବନି, ମୁଁ କରିବି, ସେ ବସିବ ଟିକେ। ଆଉ କ'ଣ ଇଏ ଏଇଟା ସାନ ଭାଇ। ସେଠି ଯାଇକି ଆପଣଙ୍କୁ ଜଣାଉଛି। ଯଦି ଆପଣ ଅପେକ୍ଷା କରନ୍ତୁ। ଆଉ ଯଦି ଯିଏ ରାଜକୁମାର ଭାଇଙ୍କୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ମଣ୍ଡେ ନହେଲେ ଟ୍ୟୁସଡେରେ ଯାଇପାରେ ରାଜକୁମାର ଭାଇଙ୍କୁ ଦେଖାକରିବାକୁ, ରାଜ ଭାଇ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ରାଜ ଭାଇଙ୍କୁ ଏମିତି ରୋଷ୍ଟ କାହିଁ କରୁଛନ୍ତି ସମସ୍ତେ? ରାଜ ଭାଇ ତ କେବେ ଘୋଷ୍ଟ ବ୍ଲଗ୍ କରୁନାହାନ୍ତି। ଏତେ ରୋଷ୍ଟ କ'ଣ ପାଇଁ? ଯଦି ତମ ପଛରେ ଯଦି ଏତେ ଇଏ ଅଛି, ତାହେଲେ ତମେ ସେ ରାତିରେ ଯାଇକି ଦେଖାଅ, ଯତନନଗର ଯାଇକି ଦେଖାଅ। ଯତନନଗର ଥରେ ତମେ ଯାଇକି ଦେଖାଅ, ତାପରେ ଆସିକି ରାଜ ଭାଇଙ୍କୁ କହିବ ରାଜ ଭାଇ ସତରେ ଏତେ ମାନେ ଛାଡ଼। ତ କହିଲେ ଏବେ ମୁଁ ଆଇସି ତାପରେ କଥା ଭାଇ। ଆଉ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯେଉଁ ଅଛନ୍ତି ରାଜ ଭାଇଙ୍କର ମାନେ ହେଟର୍ସ ଗୁଡ଼ାକ ଯେଉଁ ଅଛନ୍ତି,
ମାନେ ସେ ଭାବୁଛନ୍ତି କି ରାଜ ଭାଇ ସ୍କ୍ରିପ୍ଟେଡ୍ କରିକିରି ଭଏସ୍ ଦେଖାଉଛନ୍ତି ଆଉ ଫେକ୍ ଭିଡ଼ିଓ ବନାଉଛନ୍ତି। ହଁ ତାହେଲେ ମୁଁ ତାଙ୍କୁ ସେ ହେଟର୍ସକୁ ଗୋଟେ କଥା କହିବାକୁ ଚାହୁଁଛି, ବାସ୍ ଗୋଟେ କଥା କି ଯଦି ଆପଣ ନିଜେ ରାଜ ଭାଇଙ୍କ ସହିତ ଯାଇକି ସେ ଜାଗାକୁ ଯାଆନ୍ତୁ, ଦେଖିବେ କିଛି ଭୂତ ଅଛି କି ରାଜ ଭାଇ ମିଛରେ କରୁଛନ୍ତି। ଆଉ ଯଦି ବି ରାଜ ଭାଇ ଫେକ୍ ଭିଡ଼ିଓ ବନାଉଛନ୍ତି, ମୁଁ ଏବେ ସେ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦେବି ଆଉ ବନ୍ଦ କରିଦେବି। ବାସ୍ ଏତିକି କହୁଛି। ଆପଣ ଥରେ ଯାଇକି ରାଜ ଭାଇଙ୍କ ସହିତ ଭିଡ଼ିଓ କରନ୍ତୁ। ଆଉ ଗୋଟେ କଥା, ଆଉ ଆପଣ ତ ଏବେ ଦେଖିପାରୁଥିବେ ଏବେ ଏଠି ତ କଳିଯୁଗ ଚାଲିଛି। ହଁ କେହି ନୁହଁ କାହାର। ବାସ୍ ଆଉ ଯିଏ ବି ମାନେ ଉପରକୁ ଚଢ଼ିବାକୁ ଚାହୁଁଛି ମାନେ ଲୋକମାନଙ୍କୁ ପସନ୍ଦ ନୁହଁ, ତାଙ୍କୁ ଗୋଡ଼ ଭିଡ଼ି ନେଇଯାଉଛି। ଆଉ ଗୋଟେ କଥା, ଆଉ ରାଜ ଭାଇ ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ ସୋ ପ୍ଲିଜ୍ ଆପଣ କାହା କଥା ଶୁଣନ୍ତୁ, ଆପଣ ମାଡ଼ି ଚାଲନ୍ତୁ। ଆଉ ଯେତେ ବି ଯିଏ ବି ମୋ ଭିଡ଼ିଓକୁ କି ମୋ ଚ୍ୟାନେଲ୍କୁ ଯିଏ ଦେଖୁଛି ପ୍ଲିଜ୍ ରାଜ ଭାଇଙ୍କ ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଅଛି RJ Production, ପ୍ଲିଜ୍ ସେଠି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ ଭାଇ ବହୁତ କହୁଛନ୍ତି ସବସ୍କ୍ରାଇବ୍ କରିବାକୁ, ସେଥିପାଇଁ ମୁଁ ବି ଆପଣଙ୍କୁ କହୁଛି ପ୍ଲିଜ୍ କରିଦିଅନ୍ତୁ। ବାସ୍ ଏତିକି ମୁଁ କହୁଛି। ଆଉ ଯଦି ହେବ ମୁଁ କାଲି ନହେଲେ ପହରଦିନ ଯିବି ରାଜ ଭାଇଙ୍କୁ ଦେଖା କରିବି। ଆଉ ରାଜ ଭାଇଙ୍କର ବି ଭିଡ଼ିଓ ଆସିବ, ଭିଡ଼ିଓ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ୟା ପରେ ରାଜ ଭାଇଙ୍କର ବ୍ଲଗ୍ଟା ପଡ଼ିବ। ସୋ ଗାଇସ୍ ଏବେ ଏମିତି ଆଉ ଟିକେ ହେୟାର କଟ୍ଟା କରିଦିଏ ତାପରେ ସୋ ଗାଇସ୍ ମୋର ଏବେ ସଇଲା ହେୟାର କଟ୍। ଆଉ ଯଦି ବି ଆପଣ ଏମିତି ମାନେ କାଟିବାକୁ ଚାହୁଁଛନ୍ତି ସୋ ତାହେଲେ ଆପଣ ଏଠିକି ଆସିପାରିବେ, କାଟିପାରିବେ। ଲୋକେସନ୍ ଦେଇଦେଉଛି ଆମର ଯେଉଁ ନହରକଣ୍ଟା କାଳୁ ସେଲୁନ୍, ଏଠି ଲୋକେସନ୍ ଦେଖୁଛନ୍ତି କାଳୁ ସେଲୁନ୍। ମୋବାଇଲ୍ ନମ୍ବର ଅଛି ବି, ମୋବାଇଲ୍ ନମ୍ବର। ଆଉ ଆପଣଙ୍କୁ ଦେଖିବେ ଦୋକାନ ବି ସାମ୍ନାସାମ୍ନି, ଏଇ ଦୋକାନଟା ମାତ୍ର 60 ଟଙ୍କା କମ୍ରେ ବହୁତ ଭଲ କାଟିବେ। ମୋ ହେୟାର କଟ୍ଟା କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ କହିବେ। ଆଉ ମୋ ଭାଇ ମୋ ସାଙ୍ଗ ଯାଉଛି, ଆମେ ନା ଘରକୁ ଯାଉଛୁ। ମାନେ ଆମେ ସେଠି ରହୁଛୁ, ଆମେ ନହରକଣ୍ଟା ଆଇଲୁ ଆସି କାଟିକି ଗଲୁଣି। ସେଠି ବହୁତ ପଇସା କହୁଛୁ ନା, ସେଠି କାଟିଲାରୁ ସେପଟେ କାଟିଲାରୁ ବହୁତ ପଇସା ସେ କହିଲା। ସେଥିପାଇଁ ଆମେ ଏଠି କାଟିଲୁ। ଏଠି ବହୁତ କମ୍ ପଇସା କାଟୁଛନ୍ତି, 60 ଟଙ୍କାରେ ମାତ୍ର। ବଢ଼ିଆ କାଟୁଛନ୍ତି, ଭଲ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି, ପୋଷ୍ଟ ଅଛି ପୋଷ୍ଟର ତ। ଆଉ ତଥାପି ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି ଏଇଥିରେ, ଲେଖିକି ନେଇଯିବେ। ମୁଁ ଘରେ ପହଞ୍ଚିକି ଗାଧୋଇ ସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ବ୍ଲଗ୍ ଷ୍ଟାର୍ଟ କରିସାରିଲା ପରେ ବନ୍ଦ କରିଦେବି। ଆଉ ମନେ ରଖିଥିବେ କାଲି ନହେଲେ ପହରଦିନ ଆଡ଼କୁ ରାଜ ଭାଇ ବାଏ। ସୋ ଗାଇସ୍ ଏବେ ମୁଁ ଜଷ୍ଟ ଏବେ ଗାଧୋଇକି ଆଇଲି, ଫ୍ରେଶ୍ ହେଇକି ଆଇଲି। ଏଇଟା ମୁଁ ଖାଇବାକୁ ବସିଛି। ମୋ ମାମା ରୋଷେଇ କରିଛି ଭାତ ଡାଲି, ତା ସହିତ ଆଳୁ ବଘରା, ଭେଣ୍ଡି ଭଜା କରିଛନ୍ତି। ମୋ ମନ ପସନ୍ଦର ରେସିପି ଆଜି ହେଇଛି। ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ମୁଁ ଖାଇସାରି ଗୋଟେ ଭୋକ କଲାଣି ବହୁତ ଜୋର। ସକାଳୁ କିଛି ଖାଇନି ମୁଁ। ମୋ ମାମା ଯେଉଁ ମାନେ ଯାହା ସୋଦା ଦେଇଛନ୍ତି ମୁଁ ଶୁଣିକି ଆଉ ଇଏ କରିପାରୁନି। ମୁଁ ଖାଇସାରିକି ବ୍ଲଗ୍ କରୁଛି। ଏବେ ମୋର ଖାଇବା, ଏବେ ମୁଁ ଫ୍ରେଶ୍ ହେଇକି ଏବେ ଖାଇସାରିକି ଏବେ ରେଷ୍ଟ ନେବି। ଆଉ ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଏ ଭିଡ଼ିଓ ବେଶୀ ଲଙ୍ଗ୍ ନେବାନି। ଆଉ ଯଦି ବି ଆପଣଙ୍କୁ ଏ ଭିଡ଼ିଓକୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ସ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ କହିବେ କି ରାଜ ଭାଇଙ୍କୁ କିଏ ଦେଖିବାକୁ ଚାହୁଁଛି। ଆଉ ରଖୁଛି, ବାଏ।